May I come in, sir? Come. Thank you, sir. What's it? What's it? ଏଇଟା ମୋର ସାର୍ଟିଫିକେଟ ଦେଖନ୍ତୁ ସାରେ। ବାପରେ ଇଏ କଣ? କଥା କଣ କି ସାରେ? ମୋର ଟିକେ କାମ ଥିଲା ତ ଆସିବାକୁ ଲେଟ୍ ହେଇଗଲା। ବଟମ ସେଟିଂ ହେଲାନି। ମାଇ ଗଡ୍। ଟେନସନ୍ ନିଅନ୍ତୁନି ସାର୍, ପୁରା ସେଟିଂ କରିକି ଫିଟିଂ ହେଇଯାଉଛି। ସିଟ୍। ଓକେ ସାର୍। What is your name? ମାଇ ନେମ୍ ଇଜ୍ ଅଷ୍ଟକିଳା ଦକ୍ଷିଣ କବାଟ ଚତୁର୍ମାସିଆ 9-18 What is your qualification? ବଡରାତଳି ଅଙ୍ଗନବାଡ଼ି, ବଡରାତଳି ପ୍ରାଇମେରୀ ସ୍କୁଲ, ବଡରାତଳି ୟୁପି ସ୍କୁଲ, ବଡରାତଳି ହାଇ ସ୍କୁଲ, ବଡରାତଳି ହାଇ ଲେଭେଲ ସ୍କୁଲ ସାର୍ ପାସ୍ ଆଉଟ୍ ସାର୍। ତତେ ଅଙ୍ଗନବାଡ଼ି ପାସ୍ କଲା କି? ସାର୍ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ସାରେ। ଆମ ଅଙ୍ଗନବାଡ଼ିରେ ନା ଗୋଟେ ସୁନ୍ଦରୀ ମାଡାମ ଥିଲା। ମୁଁ ତାକୁ ବହୁତ ପ୍ୟାର କରେ। କିନ୍ତୁ ସାରେ କଣ ହେଲା? ସାରେ ମୁଁ ତାକୁ ହାର୍ଟଲି ଭଲ ପାଏ, କିନ୍ତୁ ମତେ ସେ ଟିସି ଦେଇଦେଲେ। ସାରେ କଣ ସାରେ କଣ? ନେଟ୍ କ୍ୱେଶ୍ଚେନ୍। ଓ ମୁଁ ଯୋଉଟା କହିବି ତୁ ସେଇଟା କରିକି ଦେଖିବୁ। Yes sir. ଷ୍ଟାଣ୍ଡ ଅପ୍। Yes sir. ସିଟି ଡାଉନ୍। Yes sir. ଆଲୁ ହେ ପ୍ରଭୁ, କଣ ହେଲା ଲୋ? କି ଘର ଛୁଆ। ସାରେ ବସିବି? ବସ୍। ଥ୍ୟାଙ୍କ ୟୁ ସାରେ। ବାଲୋ କି କଷ୍ଟ। ଶୋ ମି ୟୋର ହେଡ୍। ସାରେ ମୁଣ୍ଡ ଦେଖନ୍ତୁ, କିନ୍ତୁ ଉକୁଣି ପ୍ରତି ସାବଧାନ। ଓପନ ୟୋର ମାଉଥ। ସାରେ ଏତେ ବଡ଼ ନା ବଡ଼? ସାରେ ଏତେ ବଡ଼ ନା ବଡ଼? ସାରେ ଏତେ ବଡ଼ ନା? ସାରେ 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 ମୁଁ କ୍ୱାଲିଫାଏ ନା? ମୁଁ କ୍ୱାଲିଫାଏଡ୍। ଦିସ୍ ଇଜ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।